ଧାମରା ସଂଘର 37ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସହର ରାଉରକେଲାର ଛେଣ୍ଡ ମଧୁସୂଦନ ନଗରରେ ଅବସ୍ଥିତ ଧାମରା ସଂଘର 37ତମ ବାର୍ଷିକୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ, ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକ ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନୀୟ ଅତିଥି ଭାବେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତି, ଧାମରା ସଂଘର ସଭାପତି ପ୍ରଶାନ୍ତ କୁମାର ବେହେରା, ଧାମରା ସଂଘର ସମ୍ପାଦକ ଅକ୍ଷୟ କୁମାର ଦାସ, ସାଧାରଣ ସମ୍ପାଦକ ଭଗବାନ ରାଉତ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହିତ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀରେ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବା ପରେ ସାଧାରଣ ସମ୍ପାଦକ ଭଗବାନ ରାଉତ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିବା ସହ ଧାମରା ସଂଘ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ ନିଜ ବକ୍ତବ୍ୟରେ ଭଦ୍ରକର ଗୁଣଗାନ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କ ନିବିଡ଼ ବୋଲି ବର୍ଣ୍ଣନା କରିଥିଲେ। ବ୍ରିଟିଶ ଶାସନ ସମୟରେ ଇରମ ଗୁଳିକାଣ୍ଡରେ ଭଦ୍ରକ ମାଟିର 29 ଜଣ ଶହୀଦ ହୋଇ ଓଡ଼ିଶା ମାଟିର ଜଗନ୍ନାଥଙ୍କ ମନ୍ଦିରକୁ ରକ୍ଷା କରିଥିଲେ ବୋଲି ଡକ୍ଟର ଆଚାର୍ଯ୍ୟ ପ୍ରକାଶ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଯେଉଁ ମହାପ୍ରସାଦ କାନିକା ଲାଗି କରାଯାଏ, ତାହା କନିକା ରଜାଙ୍କ ପ୍ରଦତ୍ତ ପ୍ରସାଦ ଅନୁସାରେ କରାଯାଇଛି ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ହୋଇଥିବା ବେଳେ ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭଦ୍ରକ ମାଟିର ହରେକୃଷ୍ଣ ମହତାବ ହୋଇଥିବା ବେଳେ ପାରାଦୀପ ବନ୍ଦର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଭଦ୍ରକ ମାଟିର ପୁଅ ଡକ୍ଟର ହରେକୃଷ୍ଣ ମହତାବ। ସେହିପରି ଭଦ୍ରକ ମାଟିର 10 ବର୍ଷର ପିଲା ବିଜୁଳି ଦାସ ଇଂରେଜଙ୍କ ଗୁଳିରେ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିଲେ। ଅସ୍ପୃଶ୍ୟତା ଦୂରୀକରଣ ପାଇଁ ସରକାରଙ୍କ ପ୍ରୟାସ ଥିବା ସତ୍ତ୍ୱେ ଭଦ୍ରକ ଜିଲ୍ଲାର ଧାମରା ଠାକୁରାଣୀଙ୍କ ପୂଜକ ଜଣେ ବିଧବା ଏବଂ କୈବର୍ତ୍ତ ହୋଇ ଏହି ଅସ୍ପୃଶ୍ୟତା ନିବାରଣର ଭୂମିକା ନିର୍ବାହ କରିଛନ୍ତି ବୋଲି ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ ନିଜ ବକ୍ତବ୍ୟରେ କହିଥିଲେ। ସ୍ୱାଧୀନତା ଆନ୍ଦୋଳନ ପାଇଁ ଭଦ୍ରକ ମାଟିରୁ 10,365 ଜଣ ଲଢ଼ିଥିଲେ ବୋଲି ସେ ତଥ୍ୟ ରଖିବା ସହିତ ମହାତ୍ମା ଗାନ୍ଧୀ ଓଡ଼ିଶାର ଭଦ୍ରକ ଚରମ୍ପା ରେଳ ଷ୍ଟେସନରେ ପହଞ୍ଚିବା ବେଳେ ତାଙ୍କୁ ଦେଖିବା ପାଇଁ ଆବାଳ ବୃଦ୍ଧ ବନିତା ସେଠାରେ ପହଞ୍ଚିବା ଦେଖି ସେ ଆଶ୍ଚର୍ଯ୍ୟ ହେବା ସହ ଭଦ୍ରକକୁ ପ୍ରଶଂସା କରିଥିଲେ। ସେହିପରି 1937ରେ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତର ଜାତୀୟ ପତାକା ପ୍ରଥମେ ଆଣ୍ଡାମାନ ନିକୋବରରେ ଉଡ଼ାଇଥିବା ବେଳେ ଦ୍ୱିତୀୟ ଜାତୀୟ ପତାକା ଓଡ଼ିଶାରେ ଉଡ଼ାଇଥିଲେ। ଡକ୍ଟର ହରେକୃଷ୍ଣ ମହତାବ NH 5, ବର୍ତ୍ତମାନ NH 16କୁ ଭଦ୍ରକ ଦେଇ ଯିବା ପାଇଁ ଦାବି କରିଥିଲେ। ପରିବର୍ତ୍ତନର ଧାରାକୁ ଆଣିବାରେ ଭଦ୍ରକ ମାଟିର ଅବଦାନ ବହୁତ ରହିଛି ବୋଲି ମୁଖ୍ୟବକ୍ତା ଡକ୍ଟର ସଂଗ୍ରାମ ଆଚାର୍ଯ୍ୟ ତାଙ୍କ ବକ୍ତବ୍ୟରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଡକ୍ଟର ଆଚାର୍ଯ୍ୟଙ୍କ ବକ୍ତବ୍ୟ ସହିତ ତାଳ ଦେଇ ମୁଖ୍ୟ ଅତିଥି ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ ତାଙ୍କ ବକ୍ତବ୍ୟରେ ରାଉରକେଲାର ପରିବର୍ତ୍ତନ ଆଣିବା ପାଇଁ ଧାମରା ସଂଘ ପକ୍ଷରୁ ନେତୃତ୍ୱ ନେଇ ରାଉରକେଲାର ବିକାଶ ପାଇଁ ଦାବି ହେବାକୁ ସେ ଆହ୍ୱାନ ଦେଇଥିଲେ। ଧାମରା ସଂଘ ପକ୍ଷରୁ ଏ ବର୍ଷର ସ୍ମରଣିକା ଧାମରାକୁ ଉନ୍ମୋଚନ କରିଥିଲେ ଉପସ୍ଥିତ ଅତିଥିମାନେ। ଏଥିସହିତ ବିଭିନ୍ନ ପରୀକ୍ଷାରେ କୃତିତ୍ୱର ସହ ଟପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ପ୍ରଶଂସା ପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ଧାମରା ସଂଘର 37ତମ ବାର୍ଷିକ ଉତ୍ସବ ପାଳନ କରାଗଲା। 38ତମ ବର୍ଷରେ ଆମେ ପଦାର୍ପଣ କରୁଛୁ। ଧାମରା ସଂଘ 1989 ମସିହାରେ ଆରମ୍ଭ ହୋଇଥିଲା। ଆମର କାର୍ଯ୍ୟକର୍ତ୍ତାମାନଙ୍କ ନିଷ୍ଠା, କର୍ମଫଳ ଏବଂ ପରିଶ୍ରମ ଯୋଗୁଁ ଏବଂ ବିଶିଷ୍ଟ ବଦାନ୍ୟ ବ୍ୟକ୍ତିମାନଙ୍କର, ରାଜନେତାମାନଙ୍କର ସହଯୋଗ ଯୋଗୁଁ ଧାମରା ସଂଘ ଆଜି ସହରର ଶ୍ରେଷ୍ଠ ସେବାଧର୍ମୀ ଅନୁଷ୍ଠାନ ଭାବରେ ପରିଚିତ ହୋଇପାରିଛି। ଏହା କେବଳ ରାଉରକେଲା ପାଇଁ ଗର୍ବ ନୁହେଁ, ଆମ ଓଡ଼ିଶା ପାଇଁ ମଧ୍ୟ ଗର୍ବ। ଭଦ୍ରକ ମାଟିର ବିଭିନ୍ନ ବରପୁତ୍ରମାନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ। ଏହି ଅବସରରେ ଆମର ଆଜି ମୁଖ୍ୟ ଅତିଥି ଥିଲେ ରାଉରକେଲାର ବିଧାୟକ, ପ୍ରିୟ ବିଧାୟକ ଶାରଦା ପ୍ରସାଦ ନାୟକ ମହାଶୟ। ଅନ୍ୟତମ ଅତିଥି ଭାବରେ ଥିଲେ ରଘୁନାଥପଲ୍ଲୀର ପ୍ରିୟ ବିଧାୟକ ଦୁର୍ଗାଚରଣ ତନ୍ତି ମହୋଦୟ ଏବଂ ଆମର ସଭାପତିତ୍ୱ କରୁଥିଲେ ଆମର ସଂଘର ସଭାପତି, ବିଶିଷ୍ଟ ଶ୍ରମିକ ନେତା ପ୍ରଶାନ୍ତ କୁମାର ବେହେରା ମହୋଦୟ। ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ନାୟକ ସ୍ୱାଗତ ଅଛନ୍ତି। ଆମର ଏହି ଅବସରରେ ଧାମରା 2026 ଏକ ପତ୍ରିକା ଉନ୍ମୋଚନ ହେଲା। ତାର ସମ୍ପାଦନର ଦାୟିତ୍ୱ ଥିଲେ ଜ୍ଞାନରଞ୍ଜନ କର ମହୋଦୟ। ଜ୍ଞାନରଞ୍ଜନ କର ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଏଥାଇ। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଆଉ ବିଶିଷ୍ଟ। ଲୋକମାନଙ୍କୁ, ରାଉରକେଲାର ବିଶିଷ୍ଟ ଲୋକମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସମସ୍ତେ ଆଜି ଆସିଛନ୍ତି, ଆମ ସହିତ ମିଶିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁକରି ସମସ୍ତଙ୍କୁ, ପୋଲିସ ଭାଇମାନଙ୍କୁ ଏବଂ ସ୍ୱେଚ୍ଛାକର୍ମୀମାନଙ୍କୁ, ସମସ୍ତଙ୍କୁ ମୁଁ ଧାମରା ସଂଘ ତରଫରୁ ଧନ୍ୟବାଦ ଦଉଛି। ମିଡ଼ିଆକୁ ମଧ୍ୟ ଆପଣମାନେ ଆସି କଭର କରିଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦଉଛି। ରାଉରକେଲାରୁ ସାଇ ପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।